ଯେଉଁଠି କ'ଣ କହିଲ ମହିଳା ଅଧିକା ସେଠି ମାଛି ଅଧିକା, ସବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ। ସମସ୍ତେ 10-10, 12,000 ଲେଖେ ଭୋଟ କମେଇଦେଲେ ବିଭୂତିଟା ହାରିଲା। ଗୋଟିଏ ଜିନିଷ ପ୍ରଚାର କରିବାର ଅଛି, ଆମର ବିଭୂତି ହାରିବା ଦରକାର, ଆଉ କିଛି ପ୍ରଚାର କରିବା ଦରକାର। ବିଭୂତି ହାରିଲେ ଆପଣଙ୍କ ସାନ ଭାଇର ଭୋଟ କମିଯିବ, କାହିଁକି କମିଯିବ? ଲୋକ ପ୍ରାର୍ଥୀ ଦେଖି ଦେବେ ନା, କିଛି ଲୋକ ବିଜେଡ଼ି ଭୋଟ ଦେଉଛନ୍ତି, ଏମ୍ଏଲ୍ଏ ଏମ୍ପି ଭୋଟ ଦିଅନ୍ତି। ଆରେ ଡବଲ କେହି ବାଡ଼ାନ୍ତି ନା, ଲୋକ ବହୁତ ଚାଲାକ ହେଇଗଲେଣି। ଲୋକ ଆଜିକାଲି ପ୍ରାର୍ଥୀ ଦେଖିବେ, ଦେଖ ଏଇ ଇଲେକ୍ସନରେ ପ୍ରାର୍ଥୀ ଦେଖିବେ, ଚୋରଟାକୁ ଦେବି ନା ଡାକୁକୁ ଦେବି ନା କମ୍ ଚୋରକୁ ଦେବି, ଯେତେବେଳେ ନା ଗୋଟେ ଏଜୁକେଟେଡ୍ ପିଲାକୁ ଦେବି। ଯେତେବେଳେ ଆପଣ ସ୍ୱାଧୀନ ଛିଡ଼ାବେ, ଆପଣଙ୍କ ଭାଇ ବି ଛିଡ଼ା ହେଉଛନ୍ତି ଏମ୍ପି, ତ ଆପଣ ଭୋଟ ଯେତେବେଳେ ମାଗିବେ ଆପଣ ନିଜ ପାଇଁ ମାଗିବେ, ସାନ ଭାଇ ପାଇଁ ଭୋଟ ମାଗିବେ କି? ଶୁଣ, ମୁଁ କେବେ ମୋ ପାଇଁ ବି ଭୋଟ ମାଗେ, ମୁଁ କହେ ଆଜ୍ଞା ଆଖି ଖୋଲନ୍ତୁ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ, ଆଜ୍ଞା ଆଖି ଖୋଲନ୍ତୁ, ପାଠପଢ଼ା ପିଲାକୁ ଭୋଟ ଦିଅନ୍ତୁ, ଆଜ୍ଞା ଆଖି ଖୋଲନ୍ତୁ, ଯାହାର ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି ତାକୁ ଦିଅନ୍ତୁ, ଆଜ୍ଞା ଆଖି ଖୋଲନ୍ତୁ, ଗୋଟେ ସ୍ୱାଭିମାନ ଓଡ଼ିଆକୁ ଭୋଟ ଦିଅନ୍ତୁ କି ନାଇଁ, ଏ ତାମିଲିଆ ନା ବିହାରୀକୁ ଭୋଟ ଦିଅନ୍ତୁ, ଏଇଗୁଡ଼ା ହିଁ ମୁଁ କହେ। ମୁଁ କହେନି ଯେ ମୋତେ ଭୋଟ ଦିଅ, ଆମେ ଯଦି ଭୋଟରର ଆଖି ଖୋଲିଦେଲୁ, ଭୋଟର ମନକୁ ଯାହାକୁ ଦେବା କଥା ସେ ପାଛିକିରି ଦେବ ଠିକ୍ ଜାଗାରେ। ଏଠି ଆଉ ପାର୍ଟି ଜମା ଦେଖିବା କଥା ନୁହଁ, ଭୋଟରଙ୍କୁ ମୋର ରିକ୍ୱେଷ୍ଟ, ଏ ଦୁଇଟା ଯାକ ପାର୍ଟି ଗୋଟେ ଡାକୁ ହେଲେ ଗୋଟେ ଚୋର, ଆଉ ଯେଉଁଠି କ'ଣ କହିଲେ ମହିଳା ଅଧିକା ସେଠି ମାଛି ଅଧିକା। ଆଜି ଡେଟ୍ରେ ମାଛି ସବୁଠି ଅଧିକା କେଉଁଠି? ବିଜେପି, ଭାବୁଥାଉ ସେଠି କେତେ ମହିଳା। କଂଗ୍ରେସ ଯଦି ଆପଣଙ୍କୁ ଟିକେଟ୍ ଦିଏ ଜଟଣୀରେ, ଆପଣ ଲଢ଼ିବେ କଂଗ୍ରେସରେ? କଂଗ୍ରେସ ଟିକେଟ୍, ଆମେ ଯେଉଁ ସିଚୁଏସନ୍ରେ ଅଛୁ, ବାପା ତ ଭାଇ ପାଇଁ ଟିକେ ପ୍ରଚାର କରୁଛନ୍ତି, ସହି ପାରୁନାହାନ୍ତି, ସସ୍ପେନ୍ସନ୍ ଖାଇଲେଣି 2-3 ଥର, କିନ୍ତୁ ଦିଆ ହେଇନି, ହବ ଆଉ କଂଗ୍ରେସକୁ ଆମେ କିଛି ଦୋଷ ଦେଇହେବନି, କାରଣ ଏତେ କଷ୍ଟ, ଏତେ ଜିନିଷ ଆମେ ତାଙ୍କୁ ଏଇ ଯେଉଁ ଇକ୍ୱେସନ୍ରେ କଂଗ୍ରେସ ବି ଫସିଗଲା, ଆଉ ସିଏ ଯଦି ମାନେ ଏତେ ସବୁ ହେଲା ପରେ ବି ଯଦି ଆମକୁ ଟିକେଟ୍ ଦିଅନ୍ତି, ତାହେଲେ ଏଇ କଣ୍ଡିସନ୍ରେ ଟିକେ ଭାବିବାକୁ ପଡ଼ିବ। କାହିଁକି ମୋର ଇଚ୍ଛା ଯେ ମୁଁ ଯଦି କଂଗ୍ରେସରେ ଠିଆ ହେଲି, ତାହେଲେ ଆମ କଂଗ୍ରେସ ଭୋଟ୍ଟା ମେ ବି ଜଗି ହେଇଯିବ, ତାହେଲେ ଭାଇଟା ହାରିଯାଇପାରେ। ଲୋକ କହୁଥିବେ ଏଇଟା ସୁର ରାଉତରାୟଙ୍କ ଚାଣକ୍ୟ ବୁଦ୍ଧି, କିନ୍ତୁ ନୁହଁ, ମୁଁ ଗୋଟେ ଦେଖିଲି ଏତେ ଅନ୍ୟାୟ ହେଉଛି, ଇଏ ବିଭୂତି ବଳବନ୍ତରାୟଙ୍କୁ ୱାକ୍ଓଭର୍ ଦିଆହେଉଛି, ଦୁଇଟା ଡମି କ୍ୟାଣ୍ଡିଡେଟ୍ ଦିଆହେଉଛି, କିଏ ତ ଗୋଟେ ଯୁଦ୍ଧ କରିବ, ପାଇବ ଛୁଆ ଏମିତି ଛାଡ଼ିଦେବ ଜାଗାଟାକୁ, ଆହୁରି ବି ଲୋକ ବାହାରନ୍ତୁ, ସବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ। ସମସ୍ତେ 10-10, 12,000 ଲେଖେ ଭୋଟ କମେଇଦେଲେ ବିଭୂତିଟା ହାରିଯାଏ।